ନବୀନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଏବଂ ଖଣି ମାଫିଆଙ୍କ ଡିଲ୍ ଏତେ ମାତ୍ରାରେ ପ୍ରଭାବିତ କରିଛି ରାଜ୍ୟର ସ୍ୱାର୍ଥକୁ, ତାହା ରାଜ୍ୟ ପାଇଁ ବଡ଼ ବିପଦ ଭାବରେ ମୁଣ୍ଡ ଟେକିଛି। ଓଡ଼ିଶାରେ ସବୁଠାରୁ ବଡ଼ ଖଣି ଦଲାଲ ଭାବରେ ତାମିଲନାଡ଼ୁର ଜୈନିକ ବ୍ୟକ୍ତି ଗତ କିଛି ବର୍ଷ ଧରି ଅଖଣ୍ଡ ପ୍ରଭାବ ବିସ୍ତାର କରିଛନ୍ତି ରାଜ୍ୟରେ। ତାମିଲନାଡ଼ୁର ଏହି ଖଣି ମାଫିଆ ଏବଂ ତୃତୀୟ ମହଲାର କ୍ଷମତାଶାଳୀ ତାମିଲ ଅଫିସରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା, ଇଏ କଳାପାହାଡ଼। କଂଗ୍ରେସର ଖଣି ମାଲିକ ପରିବାର ଓ ତୃତୀୟ ମହଲା ମଧ୍ୟରେ ଏହି ତାମିଲ ଖଣି ମାଫିଆଙ୍କର କେବଳ ଯୋଗସୂତ୍ର ନୁହନ୍ତି, କଂଗ୍ରେସ ଖଣି ମାଲିକଙ୍କର ଖଣି ଖୋଳା ଲୁହାପଥର ବେପାର ବ୍ୟବସାୟିକ ପାର୍ଟନର ଭାବରେ ଏହି ତାମିଲ ଦଲାଲ ମଧ୍ୟ ଅଛନ୍ତି। କଂଗ୍ରେସର ଦୀର୍ଘଦିନ ଧରି ଓଡ଼ିଶାରେ ଦ୍ରୁତ ଶକ୍ତି କ୍ଷୟ ହେଉଛି। ରାଜ୍ୟରେ ବିଜେପି ଶକ୍ତ ବିକଳ୍ପ ଭାବରେ ବିଜେଡ଼ି ଠାରୁ କ୍ଷମତା ଛଡ଼େଇ ନେବାର ଭୟ ସୃଷ୍ଟି ହେଲାଣି। କଂଗ୍ରେସର ଖଣି ମାଲିକ ପରିବାର ହାତରେ ଏବେ କଂଗ୍ରେସର ମାଲିକାନା। ଖଣି ମାଲିକ ପରିବାର ଅନ୍ୟ ଜଣେ ଟାଣୁଆ ପ୍ରତିନିଧି ଏବେ ବିଜେଡ଼ି ଦଳର ସାଂସଦ। କଂଗ୍ରେସର ଖଣି ମାଲିକ ପରିବାର ବ୍ୟବସାୟିକ ସ୍ୱାର୍ଥର ସୁରକ୍ଷା ପାଇଁ ବିଜେଡ଼ି କଂଗ୍ରେସର ମିଳିତ ଯୋଜନାର ଅଙ୍ଗ ଭାବରେ ଶ୍ରୀକାନ୍ତ ଜେନାଙ୍କୁ କଂଗ୍ରେସରୁ ବହିଷ୍କାର କରିବା, ଏହା ତାଙ୍କର ସ୍ୱାର୍ଥ ସ୍ପଷ୍ଟ ହୋଇଯାଇଛି।